କରୋନା କଟକଣା ଭିତରେ ଆଜି ରାଜଧାନୀର କିଛି ସ୍ଥାନରେ ଏବଂ ସ୍କୁଲମାନଙ୍କରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। କମ୍ ଲୋକଙ୍କ ଉପସ୍ଥିତିରେ କରୋନା କଟକଣା ମଧ୍ୟରେ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଇଛି। ଜାତୀୟ ପତାକା ତଳେ ରହି ଏକ ମନ ଓ ଏକ ଆତ୍ମା ଦେଇ ଜାତୀୟ ପତାକା ଉଡ଼ାଇ ଜାତୀୟ ସଙ୍ଗୀତ ଗାନ କରାଯାଇଛି। ଭାରତ ମାତା କି ଜୟ ସ୍ଲୋଗାନ ବିଭିନ୍ନ ସ୍ଥାନରେ ଗାନ କରାଯାଇଛି। ଯେଉଁ ମହାପୁରୁଷ ଓ ବୀରପୁତ୍ରମାନେ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଲଢ଼ିଥିଲେ, ସେମାନଙ୍କ ବିଷୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ବାର୍ତ୍ତା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଉପସ୍ଥିତ ଅତିଥିମାନେ ଦେଶପ୍ରେମ ଓ ସାଧାରଣତନ୍ତ୍ର ଦିବସର ବିଶେଷତ୍ୱ ସମ୍ପର୍କରେ ବିଭିନ୍ନ ପ୍ରକାର ବାର୍ତ୍ତା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟର ଅନୁସନ୍ଧାନ। ସେ ସାଧାରଣତନ୍ତ୍ର ଆଜି ଏକ ପବିତ୍ର ଦିନ, ମହାନ ଦିନ। ଏହି ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ଏଠାରେ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ମା ମାଉସୀମାନଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି ଆଉ ଛୋଟ ଛୋଟ ପିଲାମାନଙ୍କୁ ମୁଁ କଲ୍ୟାଣ ଜଣାଉଛି। ତ ଆଜି ଯେଉଁ 73ତମ ଗଣତନ୍ତ୍ର ଦିବସ, ଏହି ଦିବସରେ ଆମେ ତ ଦେଖୁଛେ ବର୍ତ୍ତମାନ କୋଭିଡ଼ର ଯେଉଁପରିକା ଭୟାବହତା ଚାଲିଛି, ତଥାପି ସରକାରଙ୍କ ନିୟମ ଅନୁଯାୟୀ, ଗାଇଡ଼ଲାଇନ୍ ଅନୁଯାୟୀ ଆମେ ବର୍ତ୍ତମାନ ଆଜିର ଏହି ପବିତ୍ର ଦିନଟିକୁ ପାଳନ କରିଛୁ ଏବଂ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତେ କୋଭିଡ଼ର ଗାଇଡ଼ଲାଇନ୍କୁ ମାନନ୍ତୁ, ସରକାରଙ୍କ ନିୟମକୁ ମାନନ୍ତୁ ଏବଂ ସରକାର ଯେତେବେଳେ ଯେଉଁ ନିୟମ କୋଭିଡ଼ ବିଷୟରେ ବାହାର କରୁଛନ୍ତି, ତାକୁ ପାଳନ କରନ୍ତୁ। ଏବଂ ଏଇ ଯେଉଁ ବସ୍ତି, ଆମର ସାଲିଆ ସାହି ବସ୍ତି ରହିଛି, ଏ ବସ୍ତିରେ ସମସ୍ତଙ୍କ ଭିତରେ ଭାଇଚାରା ସମ୍ପର୍କ ଜାରି ରହୁ ଏବଂ ଏଠାରେ ଯେଉଁ ଦୁର୍ନୀତି, ଯେଉଁ କ୍ରାଇମ୍, ଯେଉଁ ବିଭିନ୍ନ ନିଶା ଦ୍ରବ୍ୟ କାରବାର ସବୁ ଚାଲିଛି, ମହିଳାମାନେ ଅସୁରକ୍ଷିତ ମନେ ମନେ କରୁଛନ୍ତି, ତେଣୁ ସମସ୍ତେ ଆମେ ଏକ ହେବା। ସମସ୍ତେ ଏକତାର ସହିତ ଲଢ଼େଇ କଲେ ଆମେ ନିଶ୍ଚିନ୍ତ ସଫଳତା ପାଇବା। ଏହି ଆହ୍ୱାନ ଦେଇ ଆଜିର ଏଇ ଯେଉଁ ଗଣତନ୍ତ୍ର ଦିବସ, 73ତମ ଦିବସ ଚାଲିଛି, ଏଥିରେ ମୁଁ ଏହି ଆହ୍ୱାନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଆମର ତ ସରକାର ଗାଇଡ଼ଲାଇନ୍ ସେ ଆସିଥିଲା ଯେ ବିନା ପିଲାଙ୍କୁ ନେଇକି ଆମେ ସାଧାରଣତନ୍ତ୍ର ଦିବସକୁ ପାଳନ କରିବୁ। ରିପବ୍ଲିକ୍ ଡେ ତ ସମଗ୍ର ଭାରତବର୍ଷ ପାଇଁ ଆମର ଏକ ଜାତୀୟ ଦିବସ। ସମସ୍ତେ ଆମେ ଜାଣିଛେ, କିନ୍ତୁ ଜାଣିକି ଅଜଣା ବ୍ୟବହାର ଆମେ ସମସ୍ତେ କରୁଛେ। ଭାରତବର୍ଷ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଆମେ ସମସ୍ତେ କହୁଛେ, କିନ୍ତୁ ନିଜର କର୍ତ୍ତବ୍ୟ କେତେ ଦୂର କରୁଛେ, ସେଟା ଆଜିର ଦିନରେ ନିଜକୁ ଏକୁଟିଆ ବସି ପଚାରିବା ଦରକାର ଯେ ପ୍ରକୃତରେ ମୁଁ ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ସଚୋଟ ଆଉ ସୁନାଗରିକ ଭାବେ କାମ କରୁଛି ତ? ଏ ଦିନଟି ହେଉଛି ସେଇଥିପାଇଁ ନିଜର ଅଡ଼ିଟ୍ କରିବାର ଅଛି। ଆଜି ପର୍ସନାଲ୍ ଅଡ଼ିଟ୍ର ଡେ। Thank you. ଆମେ ଜାଣିଛନ୍ତି, ଏଇଟା ଲୋକମାନଙ୍କ ଦ୍ୱାରା ହିଁ ହୁଏ। ଲୋକମାନେ ହିଁ କ'ଣ ନା ନିର୍ବାଚନ କରିକି ତାଙ୍କର ପ୍ରତିନିଧିକୁ ବାଛନ୍ତି। ଗଣତନ୍ତ୍ର ଏଠି କହିବାକୁ ଗଲେ ମୋ ପିଲାମାନେ, ମୋ ମାନେ ଛାତ୍ରମାନେ ଏଠି ତ ଆଜି ଏତେ ନୂଆ ଫାଣ୍ଡି ହେଇଛି। ଆଜି ଜାନୁଆରୀ 26 ଏଠି ଭଲ ଭାବରେ ଆମ ବସ୍ତି ଲୋକଙ୍କ ସହିତ, ବସ୍ତି ମିତ୍ରଙ୍କ ସହିତ ପାଳନ କଲା। ବହୁତ ଖୁସିରେ ପାଳନ ହେଇଛି। ଆଉ ବସ୍ତି ଲୋକଙ୍କ ସହିତ ଫାଣ୍ଡି ଏବେ ନୂଆ ଷ୍ଟାର୍ଟ ହେଇଛି। ଫାଣ୍ଡି କେମିତି ଶାନ୍ତିରେ ସୁଖରେ ଚାଲୁ, ଆମ ବସ୍ତି ଲୋକ ସବୁ ଶାନ୍ତିରେ ରୁହନ୍ତୁ।